ପିଲାମାନେ ଏହା ହେଉଛି ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ଠିକ୍ ଅଛି। ଶ୍ରେଣୀ ହେଉଛି ଦ୍ୱିତୀୟ, ବିଷୟ ହେଉଛି ପରିବେଶ ଅଧ୍ୟୟନ। ଶିକ୍ଷାର୍ଥୀଙ୍କ ନାମ ପିଲାମାନେ ଏଇଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ରୋଲ୍ ନମ୍ବର। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ବିଭାଗ। ଠିକ୍ ଅଛି। ତୁମେ କେଉଁ ବିଭାଗର ଛାତ୍ର ଅଥବା ଛାତ୍ରୀ ତୁମେ ଏଇଠି ଲେଖିବ। ତାପରେ ଏଇଠି ଲେଖିବ ପିଲାମାନେ ତାରିଖ, ତୁମେ ଯେଉଁ ତାରିଖ ଦିନ ଏଇ ପରୀକ୍ଷା ଦେଉଛ। ଠିକ୍ ଅଛି। ତାପରେ ଏଇଠି ଲେଖିବ ପିଲାମାନେ ତୁମର ବିଦ୍ୟାଳୟର ନାମ। ଠିକ୍ ଅଛି। ତାପରେ ଏଇଠି ଲେଖିବ ପିଲାମାନେ ତୁମର ବ୍ଲକ, ତୁମେ କେଉଁ ବ୍ଲକର ଅର୍ଥାତ୍ ତୁମ ବିଦ୍ୟାଳୟଟି କେଉଁ ବ୍ଲକରେ ଅଛି ତୁମେ ସେଇ ବ୍ଲକଟି ଏଠି ଲେଖିବ। ଠିକ୍ ଅଛି। ତାପରେ ତୁମେ କେଉଁ ଜିଲ୍ଲାରେ ପଢ଼ୁଛ ଅର୍ଥାତ୍ ତୁମର ବିଦ୍ୟାଳୟଟି କେଉଁ ଜିଲ୍ଲାରେ ଅଛି ଏଇଠି ସେ ଜିଲ୍ଲାର ନାମ ଲେଖିବ। ତାପରେ ପିଲାମାନେ ଏହା ହେଉଛି ଲିଖିତ ପରୀକ୍ଷା। ଠିକ୍ ଅଛି। ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ପୃଷ୍ଠା ସଂଖ୍ୟା ହେଉଛି 5, ପ୍ରଶ୍ନ ସଂଖ୍ୟା ହେଉଛି 17, ତାପରେ ପୂର୍ଣ୍ଣ ସଂଖ୍ୟା ହେଉଛି 30। 30 ମାର୍କର ତୁମେ ଏଇ ପରୀକ୍ଷାଟି ଦେବ। ଠିକ୍ ଅଛି। ତାପରେ ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ 1 ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଖାଲି ସ୍ଥାନ ଲେଖ। ଠିକ୍ ଅଛି। ଡିସେମ୍ବର ମାସ ଡେକ୍ସ ତାରିଖରେ ବଡ଼ଦିନ ପାଳନ କରାଯାଏ। ଏଠାରେ ହେବ 25। ଠିକ୍ ଅଛି। ଏଇ 25କୁ ଏଇଠାରେ ଲେଖିବ। ତାପରେ ସୂର୍ଯ୍ୟ ଡେକ୍ସ ଦିଗରେ ଅସ୍ତ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଠିକ୍ ଅଛି। ଏଇ ପଶ୍ଚିମକୁ ଏଇଠାରେ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଲୋକର ପର୍ବକୁ ଡେକ୍ସ କୁହାଯାଏ। ଆଲୋକର ପର୍ବକୁ ଦୀପାବଳି ବୋଲି କୁହାଯାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ନଦୀରେ ବନ୍ୟା ଆସିବାର ଅଧିକ ସମ୍ଭାବନା ଡେକ୍ସ ଋତୁରେ ଥାଏ। ଏଠାରେ ହେବ ବର୍ଷା ଋତୁରେ ଥାଏ। ଠିକ୍ ଏଠି ବର୍ଷା ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ମସଜିଦ୍ ଡେକ୍ସ ମାନଙ୍କର ପ୍ରାର୍ଥନା ସ୍ଥଳୀ ଅଟେ। ଏଠାରେ ଲେଖିବ ମୁସଲମାନ ମାନଙ୍କର ପ୍ରାର୍ଥନା ସ୍ଥଳୀ ଅଟେ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଚିତ୍ର ସହ ସମ୍ପର୍କିତ ଋତୁକୁ ଘର ଟାଣି ଯୋଡ଼। ଏଠାରେ ପିଲାମାନେ ଗ୍ରୀଷ୍ମ ଋତୁ ଭାରି ଗରମ ହୁଏ, ପଙ୍ଖା ଲଗାଇ ଆମେ ଘରେ ରହିଥାଉ, ସେଥିପାଇଁ ଏଠାରେ ଏଇଟିକୁ ଗାର ଟାଣିବ। ଠିକ୍ ଅଛି। ତାପରେ ବର୍ଷା ଋତୁ ପିଲାମାନେ ଆମେ ଛତା ଧରି ବାହାରକୁ ଯାଉ। ଠିକ୍ ଅଛି। ନଦୀ ନାଳ ପୁରିଯାଏ, ବନ୍ଧ ପୁରିଯାଏ, ଏଇଠିକୁ ଗାର ଟାଣିବ। ଠିକ୍ ଅଛି। ତାପରେ ଶୀତ ଋତୁରେ ପିଲାମାନେ ଏଇଠି ଆମେ କମଳ ଘୋଡ଼ାଇ ଶୋଇଥାଉ, ତୁମେ ଏଇଠିକୁ ଗାର ଟାଣିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନରେ ଥିବା ଚିତ୍ରଗୁଡ଼ିକ ଦେଖି ଖାଲି ଘରେ ନାମ ଲେଖିବ। ଠିକ୍ ଅଛି। କ ନମ୍ବର ଏଇଠି ଲେଖିବ ପିଲାମାନେ ମୟୂର ଲେଖିବ। ଠିକ୍ ଅଛି। ମୟୂର। ତାପରେ ଏଇଠି ଲେଖିବ ପିଲାମାନେ ତୁମେ ମିଟୁ ଅଥବା ଶୁଆ ଲେଖିବ। ଠିକ୍ ଅଛି। ଶୁଆ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ ସ୍ତମ୍ଭରେ ଥିବା କାମକୁ ଖ ସ୍ତମ୍ଭର ସମ୍ପର୍କିତ ଚିତ୍ର ସହ ଗାର ଟାଣି ଯୋଡ଼। ଠିକ୍ ଅଛି। ଲୁହା କାମ ଏଇଠି ଲୁହା ଅଛି ଗୋଟିଏ ଦା, ଏଇଠି ତୁମେ ଗାର ଟାଣିବ। ଠିକ୍ ଅଛି। ତାପରେ ମାଟି କାମ ତୁମେ ଏଇଠି ମାଟି ଖୋଳା ଯାଇଛି, ଏଇଠି ମାଟି କାମ ହୁଏ। ଠିକ୍ ଅଛି। ତାପରେ ସିଲେଇ କାମ ଗୋଟିଏ ଦରଜି କାମ ଏଇଠି ହୁଏ। ଠିକ୍ ଅଛି। ତାପରେ ପାଠପଢ଼ା କାମ ଗୋଟିଏ କଳାପଟାରେ ହୁଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 9 ଓ 10ର ଠିକ୍ ଉତ୍ତର ପାଇଁ ପାଖରେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ଅଧିକ ଉଚ୍ଚକୁ ଉଡ଼ି ପାରୁନଥିବା ପକ୍ଷୀଟି ହେଲା କିଏ? ସେ ହେଉଛି କୁକୁଡ଼ା। ଠିକ୍ ଅଛି। କୁକୁଡ଼ା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଦିଆଯାଇଥିବା ଖାଦ୍ୟ ମଧ୍ୟରୁ ତୁମେ କେଉଁ ଖାଦ୍ୟ ଖାଇବାକୁ ଉଚିତ ଭାବିବ? ଠିକ୍ ଅଛି। ଏଠାରେ ଅଛି ଖୋଲାରେ ବିକ୍ରି ହେଉଥିବା ବରା, ଫିମ୍ପି ଲାଗିଥିବା ପାଉଁରୁଟି, ଖଟା ବାସୁଥିବା ଆଲୁଚପ, ଘୋଡ଼ା ଯାଇଥିବା ଗରମ ଖେଚୁଡ଼ି। ଏଠାରେ ଘୋଡ଼ା ଯାଇଥିବା ଗରମ ଖେଚୁଡ଼ିକୁ ଆମେ ଖାଇବାକୁ ପସନ୍ଦ କରିବା। ଠିକ୍ ଅଛି। ଏଠାରେ ତୁମେ ଠିକ୍ ଚିହ୍ନ ଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୁମ ବିଦ୍ୟାଳୟରେ କେଉଁ ଦିନ ଜାତୀୟ ପତାକା ଉତ୍ତୋଳନ କରାଯାଏ? ତୁମେ ଲେଖିବ। 2ଟି ଅଛି। ଠିକ୍ ଅଛି। ପ୍ରଥମରେ ଲେଖିବ ତୁମେ ସ୍ୱାଧୀନତା ଦିବସ। ଠିକ୍ ଅଛି।
ସ୍ୱାଧୀନତା ଦିବସ ଦିନ। ଆଉ ଗୋଟିଏ ଦିନ କେଉଁ ଦିନ? ଆଉ ଗୋଟିଏ ଦିନ ତାହା ହେଉଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ, ଠିକ୍ ଅଛି। ସାଧାରଣତନ୍ତ୍ର ଦିବସ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମ ମାଆଙ୍କ ଦେହ ଖରାପ ହେଲେ ତୁମେ ତାଙ୍କୁ କିପରି ସାହାଯ୍ୟ କରିବ? ତିନୋଟି ଧାଡ଼ିରେ ଲେଖିବ, ଠିକ୍ ଅଛି। ମୁଁ ତାଙ୍କର ଗୋଡ଼ ହାତ ମକଚି ଦେବି। ତାପରେ ତାଙ୍କର ଔଷଧପତ୍ର ଠିକ୍ ସମୟରେ ଖାଇବାକୁ ଦେବି। ତାପରେ ତାଙ୍କ ପାଇଁ ମୁଁ ପାଣି ଗରମ କରିଦେବି, ଠିକ୍ ଅଛି। ଏମିତି ବିଭିନ୍ନ ପ୍ରକାର ତୁମେ ଲେଖିପାରିବ ପିଲାମାନେ। ମୁଁ ତିନୋଟି ମୁଁ କହିଦେଲି, ତୁମେ ତାହାକୁ ବିଭିନ୍ନ ପ୍ରକାରରେ ଲେଖିପାରିବ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଦିନେ ଆମକୁ ବାହାରକୁ ଯିବାକୁ କାହିଁକି ଅସୁବିଧା ହୁଏ? କାହିଁକି ନା ଝିପିଝିପି ବର୍ଷା ହେଉଥାଏ, ଠିକ୍ ଅଛି। ରାସ୍ତାଘାଟରେ ପାଣି ଜମିଥାଏ। ଦେଖ ଆମେ ତିନୋଟି ଧାଡ଼ି ଲେଖିବ ପିଲାମାନେ, ତିନୋଟି ଧାଡ଼ି ଲେଖିବ। ଝିପିଝିପି ବର୍ଷା ହେଉଥାଏ, ଠିକ୍ ଅଛି। 2 ନମ୍ବରରେ ଲେଖିବ ରାସ୍ତାଘାଟ ସବୁ ପାଣିରେ ଜମିଥାଏ, ଠିକ୍ ଅଛି। ତାପରେ ଆଉ ଗୋଟେ ଧାଡ଼ି ଲେଖିବ ଜିନିଷପତ୍ର ନେବା ଆଣିବାରେ ବହୁତ ଅସୁବିଧା ହୁଏ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଯଦି କେହି ଚାଷ କାମ କରିବେ ନାହିଁ ଆମର କ'ଣ ଅସୁବିଧା ହେବ? ତିନୋଟି ଧାଡ଼ିରେ ଲେଖିବା ପିଲାମାନେ, ଠିକ୍ ଅଛି। ତିନୋଟି ଧାଡ଼ି। ପ୍ରଥମ ଧାଡ଼ିରେ ଲେଖିବ ଯେ ଖାଦ୍ୟ ମିଳିବ ନାହିଁ, ଠିକ୍ ଅଛି। 2 ନମ୍ବରରେ ଅନେକ ଲୋକ ଜୀବଜଗତ ବଞ୍ଚି ରହିପାରିବ ନାହିଁ, ଠିକ୍ ଅଛି। ତାପରେ 3 ନମ୍ବରରେ ଲେଖିବ ବହୁତ ଶୀଘ୍ର ପୃଥିବୀରୁ ଜନଜୀବନ ଲୋପ ପାଇଯିବ, ଠିକ୍ ଅଛି। ବିଭିନ୍ନ ପ୍ରକାର ହେବ ପ୍ଲାନ୍, ତୁମେ ନିଜେ ଚିନ୍ତା କରିବି ଅନ୍ୟ ପ୍ରକାର ବି ଲେଖିପାରିବ, ଠିକ୍ ଅଛି। ମୁଁ ଏମିତି ତିନୋଟି କହିଦେଲି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ତୁମ ଦେହ ଖରାପ ହେଲେ ତୁମେ କେଉଁଠାକୁ ଯିବ? ସେଠାରେ କାମ କରୁଥିବା ଜଣେ କର୍ମଚାରୀଙ୍କ ନାମ ଲେଖ। ତୁମେ ଏଇଠି ଲେଖିବ, ତିନୋଟି ଧାଡ଼ି ଲେଖିବ ପିଲାମାନେ, ଠିକ୍ ଅଛି। ମୋ ଦେହ ଖରାପ ହେଲେ ମୁଁ ଡାକ୍ତରଖାନାକୁ ଯିବି, ଠିକ୍ ଅଛି। ଡାକ୍ତରଖାନାରେ ଡାକ୍ତରଙ୍କଠୁ ଔଷଧ ଆଣି ଖାଇବି। ତାପରେ ଡାକ୍ତରଖାନାର ଜଣେ କର୍ମଚାରୀଙ୍କ ନାମ ହେଲା ନର୍ସ, କିମ୍ବା ତୁମେ ଲେଖିପାର ଡାକ୍ତର, କିମ୍ବା ତୁମେ ଲେଖିପାର କମ୍ପାଉଣ୍ଡର, ଏମିତି ଅନେକ ଅଛି, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମ ଋତୁ ଓ ଶୀତ ଋତୁ ମଧ୍ୟରେ 2ଟି ଲେଖାଏଁ ପାର୍ଥକ୍ୟ ଲେଖ, ଠିକ୍ ଅଛି ପିଲାମାନେ। ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହୁଏ, ଲେଖିବ। ତାପରେ ଗ୍ରୀଷ୍ମ ଋତୁରେ ଆମେ ପଙ୍ଖା ଲଗାଇ ଘରେ ରହିଥାଉ। ତାପରେ ଶୀତ ଋତୁରେ ପ୍ରବଳ ଶୀତ ହୁଏ। ଶୀତ ଋତୁରେ ଆମେ ମୋଟା ବସ୍ତ୍ର ପିନ୍ଧିଥାଉ, ଠିକ୍ ଅଛି। 2ଟି ଲେଖାଏଁ କହିଛି, ଠିକ୍ ଅଛି। ତୁମେ ଅନ୍ୟ ପ୍ରକାର ବି ଲେଖିପାରିବ ପିଲାମାନେ, ଠିକ୍ ଅଛି। ମୁଁ ଏମିତି କହିଦେଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜଳ ଦୂଷିତ ହେବାର ଯେକୌଣସି 2ଟି କାରଣ ଲେଖ। 2ଟି କାରଣ ପିଲାମାନେ, 2ଟି କାରଣ କ'ଣ କ'ଣ? ଯେ ବନ୍ଧରେ ଗାଈ ଗୋରୁ ଛେଳି ମଇଁଷି ଏବଂ ମଇଳା କପଡ଼ା ଏବଂ ନାଳ ନର୍ଦ୍ଦମା ଆଦି ସବୁ ଛାଡ଼ି ଦେଇଥିବାରୁ ଏହା ଗୋଟେ କାରଣ ହେଲା। ଏବଂ ଅନ୍ୟ କାରଣ ହେଲା ଯେ ପୋଖରୀ ହୁଡ଼ାରେ ଝାଡ଼ା ଫେରିବା, ଠିକ୍ ଅଛି। ଏମିତି ଲେଖିବ, ବିଭିନ୍ନ ପ୍ରକାର ଲେଖିବ, 2ଟି କାରଣ ଲେଖିବ ପିଲାମାନେ, ଠିକ୍ ଅଛି। ଯେ ବନ୍ଧରେ ଗାଈ ଗୋରୁ ଧୋଇବା କିମ୍ବା ପୋଖରୀ ହୁଡ଼ାରେ ଝାଡ଼ା ଫେରିବା, ଠିକ୍ ଅଛି। ତାପରେ ନାଳି ନର୍ଦ୍ଦମାର ପାଣି ଛାଡ଼ିଦେବା ଇତ୍ୟାଦି, ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ, ଠିକ୍ ଅଛି। ଧନ୍ୟବାଦ।